ରଷିଆ ଓ ୟୁକ୍ରେନ ମାନେ ସେଟା ବହୁତ ପୁରୁଣା ତାଙ୍କର ଏନିମିଟି ଯାହା କୁହନ୍ତି, ୟୁଏସ୍ଏସ୍ଆର୍ ସମୟରୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ରଷିଆ ଚଳୁଥିଲା, ସେହି ସମୟରୁ ତାଙ୍କର ଏନିମିଟି ଅଛି। ଯାହା ହଉ, ବହୁତ ଘାତ ପ୍ରତିଘାତ ପରେ ୟୁକ୍ରେନକୁ ସେମାନେ ସେପାରେଟ୍ ଯଦିଓ କରିଛନ୍ତି, ଉଜବେକିସ୍ତାନ ଅନ୍ୟ ସବୁ କଣ୍ଟ୍ରି ସେପାରେଟ୍ ହେଲେ, କିନ୍ତୁ ୟୁକ୍ରେନକୁ ରଷିଆ ଫୁଲ୍ ଫ୍ଲେଜ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବୋଲି ଭାବୁନଥିଲା। ସେ ଭାବୁଥିଲା ସେ ଆମ ସହିତ ଆଲାଏନ୍ କରିବ, ଆମେ ତାକୁ ସହଯୋଗ କରିବୁ, ତାର ମିଲିଟାରୀ ଏଡ୍ ଦେବୁ, ସବୁକିଛି କରିବୁ ବୋଲି ମାନେ ରଷିଆ ଭାବୁଥିଲା। କିନ୍ତୁ କାଳକ୍ରମେ ସେ ତାଙ୍କ ପ୍ରେସିଡେଣ୍ଟଙ୍କୁ ମଧ୍ୟ ବିଦା କରିଥିଲେ, ନୂଆ ପ୍ରେସିଡେଣ୍ଟ ଆସିଲେ, ସବୁକିଛି ଚାଲିଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ଯେ ନୂଆ ପ୍ରେସିଡେଣ୍ଟ ମାନେ ବର୍ତ୍ତମାନ ଯୋଉ ପ୍ରେସିଡେଣ୍ଟ, ସେ ନାଟୋ ଦେଶ ସହିତ ସେ ଆଲାଇନମେଣ୍ଟ ହେଲା। କାରଣ ରଷିଆ ଆଉ ୟୁକ୍ରେନ ଆଲାଇନମେଣ୍ଟ ରଷିଆ ଭିତରେ ସୀମିତ ନୁହଁ କି ୟୁକ୍ରେନ ରଷିଆ ଭିତରେ ସୀମିତ ନୁହଁ, ଏ ନାଟୋ ଦେଶ ଏବଂ ୟୁରୋପିଆନ ଅନ୍ୟ କଣ୍ଟ୍ରି ମାନଙ୍କ ସହିତ ମଧ୍ୟ ଲିଙ୍କ ରହୁଛି। କାରଣ ସମସ୍ତେ ବର୍ତ୍ତମାନ ଯଦିଓ କରୋନା ପାଣ୍ଡେମିକ ପରେ ପରେ ଏବଂ କରୋନା ପାଣ୍ଡେମିକ ପରେ ପରେ ଚାଇନାର ହିଜିମନି ଅଛି, ଚାଇନା ସମଗ୍ର ବିଶ୍ୱକୁ ମାନେ ପୁରା କବ୍ଜାରେ ରଖିବାକୁ ଚେଷ୍ଟା କରୁଥିଲା, ତାକୁ ଲୋକମାନେ ଚାଇନାକୁ ଟକ୍କର ଦେବାକୁ ଭାବୁଥିଲେ ମାନେ ସବୁ କଣ୍ଟ୍ରି ମାନେ। କିନ୍ତୁ ବର୍ତ୍ତମାନ ରଷିଆକୁ କେହି ଭାବୁନଥିଲେ ଯେ ରଷିଆ ଯେ ଇକୋନୋମିକାଲି ଟିକେ ୱିକ୍ ଅଛି, ତେଣୁ ସେ ୱାର୍ ଚାହୁଁନଥିଲା। କିନ୍ତୁ ରିସେଣ୍ଟ ଯୋଉ ଡେଭଲପମେଣ୍ଟ ହେଇଛି, ରଷିଆ ଆଉ ଚାଇନା ହ୍ୟାଣ୍ଡସେକ୍ କରିଛନ୍ତି, ସେହା ରଷିଆକୁ ଗୋଟେ ବହୁତ ବଡ଼ ମାନେ ଫୁଏଲ୍ ଯୋଗେଇଛି ଯେ ସେ ଯୁଦ୍ଧ କରିବା ପାଇଁ। ତେଣୁ ବର୍ତ୍ତମାନ ୟୁକ୍ରେନର ଯାହା ଅଛି ମାନେ ଅର୍ଥବଳ ଠାରୁ ଆରମ୍ଭ କରି ମିଲିଟାରୀ ପାୱାର ଯାହା ଆରମ୍ଭ କରି ସାଇବର କ୍ରାଇମ, ଆଜିକାଲି ତ ଯୁଦ୍ଧଟା କେବଳ ସେଥିରେ ନାହିଁ, ସାଇବର ଠାରୁ ଆରମ୍ଭ କରି ସବୁ ପ୍ରକାର ଯୁଦ୍ଧ ହବ, ସେ ଯୋଉ ୟୁରୋପିଆନ କଣ୍ଟ୍ରି ଏବଂ ନାଟୋ କଣ୍ଟ୍ରି ସହିତ ଯୋଗାଯୋଗ କଲା, ଇଏ ଗୋଟେ ରଷିଆର ଇଗୋକୁ କ୍ଲାସ୍ କଲା। ମାନେ ରଷିଆ ତାର ସୁପ୍ରିମାସି ମାନେ ଆରମ୍ଭ କରିବାକୁ ଚେଷ୍ଟା କଲା। କାରଣ ଯଦି ଏଇଟା ହବ ତାହେଲେ ନାଟୋ ଫୋର୍ସ ଆସିକି ପହଞ୍ଚିଯିବେ ୟୁକ୍ରେନ, ମାନେ ରଷିଆ ବର୍ଡରରେ ଯେତେ ନାଟୋ ଫୋର୍ସ ଆସିଗଲେ ସବୁଦିନ ପାଇଁ ରଷିଆ ପାଇଁ ଗୋଟେ ମୁଣ୍ଡ ପଥାର କାରଣ ହେଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଯୁଦ୍ଧ ଚାଲିଛି, ଆମେ କେବେ ଆଶା କରିନଥିଲୁ ଯୁଦ୍ଧଟା ହବ ବୋଲି। ଇଭିନ୍ ଆମର ଯୋଉ ଭାରତୀୟ ମାନେ ଥିଲେ ସେମାନେ ଆସିଗଲେ, ସେମାନେ କହୁଛନ୍ତି ନା ଯୁଦ୍ଧ ଭଳି ପରିସ୍ଥିତି ନାହିଁ, କିନ୍ତୁ ଯୁଦ୍ଧ ଷ୍ଟାର୍ଟ ହେଇଗଲା କାଲି ପର୍ଯ୍ୟନ୍ତ ଯାହା ଥିଲା, ଆଜି ପୁରା ଡିକ୍ଲାର ହେଇଗଲା ମାନେ ମାନେ ପୁରା ୱାର୍ ମାନେ ଯୁଦ୍ଧ ଷ୍ଟାର୍ଟ ହେଇଗଲା। ତେଣୁ ତାକୁ କେମିତି ଦେଖା ହବ ଏବଂ ନାଟୋ ଫୋର୍ସ କୋଉ ଉପାୟରେ ସାହାଯ୍ୟ କରିବେ ୟୁକ୍ରେନକୁ, ସେଟା ଆଗାମୀ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଏଠି ଚାଇନାର ରୋଲ୍ଟା କ'ଣ ରହିବ।